ପିଲାମାନେ, ଏବେ ବିଷୟଟିକୁ ବୁଝିବା। ମାନବୀୟ ପରିବେଶ କିପରି ସୃଷ୍ଟି ହେଉଛି, ସେ ବିଷୟରେ ଜାଣିବା। ମଣିଷ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ପିଲାମାନେ, ତୁମେମାନେ ପ୍ରାକୃତିକ ପରିବେଶ ଓ ମନୁଷ୍ୟକୃତ ପରିବେଶ ବିଷୟରେ ଆଗ କ୍ଲାସ୍ରେ ଜାଣିଥିଲ। ପ୍ରାକୃତିକ ପରିବେଶ ହେଉଛି ଯେଉଁ ପରିବେଶକୁ ମଣିଷ ସୃଷ୍ଟି କରି ନାହିଁ। ଯେତେବେଳେ ମଣିଷ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିବ, ସେତେବେଳେ କ'ଣ ହେବ ନା ପରିବେଶର ପରିବର୍ତ୍ତନ ହେବ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ କ'ଣ କରୁଥିଲା ନା ପ୍ରକୃତି ସହ ଖାପ ଖୁଆଇ ଚଳୁଥିଲା। ସେ ବଣରୁ ଫଳମୂଳ ସଂଗ୍ରହ କରୁଥିଲା, ପୋଡ଼ି ଯାଇଥିବା ଜୀବଜନ୍ତୁଙ୍କର ମାଂସ ଖାଉଥିଲା। ତା'ର ଆବଶ୍ୟକତା ବହୁତ କମ୍ ଥିଲା। କିନ୍ତୁ ସମୟାନୁକ୍ରମେ ଅର୍ଥ ସମୟ ଅତିକ୍ରମ କରିବା ସହିତ, ସମୟାନୁକ୍ରମେ ଅର୍ଥ ହେଉଛି କ'ଣ ନା ସମୟ ଅତିକ୍ରମ କରିବା ସହିତ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବ୍ୟବହାର କଲା। ଯେତେବେଳେ ମଣିଷର ବୁଦ୍ଧି ଜ୍ଞାନ ବଢ଼ିବାକୁ ଲାଗିଲା, ସେ ନୂତନ ପନ୍ଥା ଚିନ୍ତା କଲା। ସେ ପଶୁମାନଙ୍କୁ ଶିକାର କରିବା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କଲା, ପଶୁପାଳନ କଲା। ପଶୁପାଳନ କଲାବେଳେ ମଣିଷ କ'ଣ କରୁଥିଲା ନା ଯାଯାବର ଜୀବନଯାପନ କରୁଥିଲା। ଯାଯାବରର ଅର୍ଥ କ'ଣ ନା ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ସେ ରହିପାରୁନଥିଲା। ଆଜି ଯେଉଁଠି ଘାସ ଅଛି ଯେଉଁ ଜାଗାରେ, ସେ ଜାଗାକୁ ସେ ତା'ର ପଶୁମାନଙ୍କୁ ନେଇକି ଯାଉଥିଲା। ସେ ସେଠି ରହିଯାଉଥିଲା। ସେଠି ତା'ର ପଶୁମାନଙ୍କର ଖାଦ୍ୟ ଯେତେବେଳେ ସରିଯାଉଥିଲା, ସେ ଅନ୍ୟ ଜାଗାକୁ ଯାଉଥିଲା। ଏହିପରି ଭାବରେ ସେ ତା'ର ଜୀବନଯାପନ କରୁଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ସେ ଚାଷ କରିବା ଶିଖିଲା, ସେତେବେଳେ କ'ଣ କଲା ନା ଚାଷ କଲାବେଳେ ସିଏ ଚାଷ କିଆରିକୁ ଜଗିବା ସହିତ ଅମଳ ହୋଇଥିବା ଶସ୍ୟକୁ ସାଇତି ରଖିବା ପାଇଁ ତାକୁ ସ୍ଥାୟୀ ଘରର ଆବଶ୍ୟକତା ହେଲା। ତେଣୁ ସେ କ'ଣ କଲା? ଯେତେବେଳେ ଚାଷ କଲା, ସେତେବେଳେ କ'ଣ କଲା? ତାକୁ ଗୋଟେ ସ୍ଥାୟୀ ଘର ଦରକାର। ସେ ଚାଷକୁ ଜଗିବ। ତା ଚାଷକୁ ନ ଜଗିଲେ କ'ଣ ହେବ ନା ତା କୃଷି କ୍ଷେତ୍ରକୁ ସବୁ ଅନ୍ୟ ଜୀବମାନେ ଖାଇଦେବେ। ତେଣୁ କୃଷି କ୍ଷେତ୍ରକୁ ଜଗିବା ସହିତ କୃଷି କ୍ଷେତ୍ରରୁ ଅମଳ ହୋଇଥିବା ଶସ୍ୟକୁ ସେ ପୁଣି ସାଇତିକି ରଖିବ, ସେଥିପାଇଁ ତାକୁ ଗୋଟିଏ ଘର ଦରକାର ଏବଂ ସେଠି ସେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ତାପରେ ସେ କ'ଣ କଲା ନା ପଶୁମାନଙ୍କୁ ଘରେ ରଖିକି ପାଳିଲା ଏବଂ ଗମନାଗମନର ସୁବିଧା ଆଉ କୃଷି କ୍ଷେତ୍ରରେ କ'ଣ ନା ପାଣିର ଆବଶ୍ୟକତା ଥିବାରୁ ସିଏ ନଦୀ କୂଳରେ ରହିବାକୁ ପସନ୍ଦ କଲା। ତାହେଲେ ମଣିଷ ପ୍ରଥମେ ପସନ୍ଦ କଲା କେଉଁଠି ରହିବାକୁ? ନଦୀ କୂଳରେ ରହିବାକୁ ପସନ୍ଦ କଲା। କାହିଁକି ନା ନଦୀ କୂଳରୁ ସେ ସହଜରେ ଜଳ ପାଇବ, ଯେଉଁଥିରେ ସେ ଚାଷ କାର୍ଯ୍ୟରେ ଲଗାଇ ପାରିବ ଏବଂ ଭେଳା ସାହାଯ୍ୟରେ ନଦୀ ପାର ହୋଇ ଏପଟରୁ ସେପଟକୁ ଯାଇ ତା'ର ନଦୀ ଆରପଟରେ ଯଦି କୃଷି କ୍ଷେତ୍ର ଅଛି, ସେଠାରେ ସେ ଚାଷ କରିକି ନିଜର ଜିନିଷକୁ ଧରିକି ଆସିପାରିବ। ତ ଗମନାଗମନର ମଧ୍ୟ ସୁବିଧା ହେବ। ତାପରେ ବିଭିନ୍ନ ଯାନବାହନ ତିଆରି ହେଲା। ଯେତେବେଳେ ଚକର, ତାପରେ ଚକର ଉଦ୍ଭାବନ ହେଲା। ଚକର ଉଦ୍ଭାବନ ହେଲା ପରେ ବିଭିନ୍ନ ପ୍ରକାର ଯାନବାହନ ତିଆରି ହେଲା। ଶଗଡ଼ଠୁ ଆରମ୍ଭ କରିକି ମଟର ଯାନ, ରେଳଯାନ, ତାପରେ ଉଡ଼ାଜାହାଜ, ପାଣି ଜାହାଜ ପ୍ରଭୃତି ଦ୍ୱାରା ପରିବହନ ଆସ୍ତେ ଆସ୍ତେ କ'ଣ ହେଲା? ଦ୍ରୁତତର ହେଲା। ଯେତେବେଳେ ଯାନବାହନ ହେଇଗଲା, ସେତେବେଳେ ପରିବହନ ଦ୍ରୁତତର ହେଲା। କୃଷିର ଉନ୍ନତି ହେଲା। କୃଷିର ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଦ୍ୱାରା ଚାଷ କାର୍ଯ୍ୟ କରାଗଲା। ତାହେଲେ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଦ୍ୱାରା କୃଷି କାର୍ଯ୍ୟ କରାଗଲା। ପାରମ୍ପରିକ ଚାଷୀ ଯେଉଁ ଆଦିମ ମଣିଷ କରୁଥିଲା, ଆସ୍ତେ ଆସ୍ତେ ତାହା ଉନ୍ନତକରଣ ହେଲା ଏବଂ ଚାଷୀମାନେ ତା'ର ଆଧୁନିକ ଯନ୍ତ୍ରପାତି ଦ୍ୱାରା ଚାଷ କାର୍ଯ୍ୟ କଲେ। ତ ଖାଦ୍ୟ ଉତ୍ପାଦନ ବଢ଼ିଲା। ଆଦିମ ଲୋକମାନେ ନିଜର ଅଭାବ ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟର ଆଦାନ ପ୍ରଦାନ କରୁଥିଲେ, ସେତେବେଳେ ଟଙ୍କା ପଇସା ନଥିଲା। ଲୋକମାନେ କ'ଣ କରୁଥିଲେ ନା ସେମାନଙ୍କର ଅଭାବ ପୂରଣ ପାଇଁ ଯାହା ପାଖରେ ଏ ଗୋଟିଏ ଦ୍ରବ୍ୟ ଅଛି, ସେ କ'ଣ କରୁଥିଲା ନା ଅନ୍ୟ ଲୋକ ପାଖରୁ ତା'ର ଆବଶ୍ୟକତା ଦ୍ରବ୍ୟଟିକୁ ଆଣୁଥିଲା ଏବଂ ତା ଦ୍ରବ୍ୟଟିକୁ ଯେଉଁ ଲୋକର ଆବଶ୍ୟକ ଅଛି, ସେ ଲୋକକୁ ସେ ଦେଉଥିଲା। ତେଣୁ ଅଭାବ ପୂରଣ ପାଇଁ ସେ କ'ଣ କରୁଥିଲା ନା ତା ଦ୍ରବ୍ୟର ଆଦାନ ପ୍ରଦାନ କରି ତା'ର ଅଭାବ ପୂରଣ କରୁଥିଲା। ତ ଉଦାହରଣ, ଆମ ପାଖରେ ଧାନ ଅଛି, ଆଉ ଜଣଙ୍କ ପାଖରେ ବିରି ଅଛି। ଆମର ବିରି ଦରକାର, ତେଣୁ ଆମେ କ'ଣ କଲେ ନା ଆର ଜଣକୁ ଧାନ ଦେଇଦେଲେ, ତା ବଦଳରେ ତା'ଠାରୁ ବିରି ଆଣିଲେ। ଏ ହେଲା ଦ୍ରବ୍ୟର ଆଦାନ ପ୍ରଦାନ। ଏ ପିଲାମାନେ, ଏବେ ତୁମେମାନେ ବୁଝିପାରୁଥିବ ଦ୍ରବ୍ୟ ବିନିମୟ କ'ଣ। ପିଲାମାନେ, ତୁମେ ଜାଣିଥିବ, ଏବେ ମଧ୍ୟ ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୁଡୁମୁଲୁଗୁମା ବ୍ଲକରେ ଗୋଟିଏ ବଣ୍ଡା ଜାତୀୟ ଆଦିମ ଅଧିବାସୀ ରହିଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ଏଇ ଦ୍ରବ୍ୟ ବିନିମୟ, ଏଇ ଯେଉଁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଦ୍ୱାରା ସେମାନେ ତାଙ୍କର ଅଭାବ ପୂରଣ କରୁଛନ୍ତି। ବର୍ତ୍ତମାନ ସଭ୍ୟତା ଏତେ ଆଗେଇ ସାରିବା ପରେ ବି ଏଇ ବଣ୍ଡା ଜାତୀୟ ଆଦିମ ଅଧିବାସୀମାନେ ଏଇ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଉପରେ ସେମାନଙ୍କର ଅଭାବ ପୂରଣ କରୁଛନ୍ତି। ଲୋକମାନଙ୍କର ଜ୍ଞାନକୌଶଳର ବିଭିନ୍ନ ପ୍ରକାର ଶିଳ୍ପଗତି ଗଢ଼ି ଉଠିଲା। ତେଣୁ ଲୋକମାନଙ୍କର ଜ୍ଞାନକୌଶଳରେ କ'ଣ ହେଲା ନା ବିଭିନ୍ନ ପ୍ରକାର ଶିଳ୍ପ ଗଢ଼ି ଉଠିଲା। ଏହାଦ୍ୱାରା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଓ ବିଭିନ୍ନ ଦ୍ରବ୍ୟ ଉତ୍ପାଦିତ ହେଲା। ଏହାଦ୍ୱାରା ଆମଦାନୀ ଓ ରପ୍ତାନି କାର୍ଯ୍ୟ ଚାଲିଲା। ଆମଦାନୀ ଅର୍ଥ କ'ଣ ପିଲାମାନେ? ନା ଯାହା ଆମ ପାଖରେ ନାହିଁ, ତାହା ଆମେ ବାହାରୁ ଆଣିଲେ ତାହାକୁ କହୁଛନ୍ତି କ'ଣ ନା ଆମଦାନୀ। ଆଉ ଯାହା ପାଖରେ ଆମ ପାଖରେ ବଳକା ରହିଛି, ଆମେ ତାକୁ ବାହାରକୁ ପଠାଇ ଦେଉଛନ୍ତି, ବାହାରକୁ ଦେଉଛନ୍ତି, ସେଇଟା ହେଉଛି ରପ୍ତାନି। ଏହାଦ୍ୱାରା ଏଇ ଯେଉଁ ଆମଦାନୀ ରପ୍ତାନି ହେବା ଫଳରେ ପରିବହନ ଦ୍ରୁତତର ହେଲା। ଏହାପରେ ଆସିଲା କ'ଣ ନା ସୂଚନା ବିପ୍ଳବ। ସୂଚନା ବିପ୍ଳବ କ'ଣ ନା ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଆଉ ସରଳ ହେଲା। ଏଇ ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ହେଲା। କିମ୍ବା ଆଦିମ ଅଧିବାସୀ ବା ଆଗ କାଳରେ ଲୋକମାନେ କ'ଣ କରୁଥିଲେ ନା ଗୋଟିଏ ସୂଚନା ଦେବାକୁ ହେଲେ ବହୁତ ସମୟ ତାଙ୍କୁ ଲାଗୁଥିଲା। ସେମାନେ କାହା ଉପରେ ନିର୍ଭର କରୁଥିଲେ? ପିଲାବେଳେ ତୁମେ ଶୁଣିଥିବ, ଲୋକମାନେ ପାରା ଦ୍ୱାରା ଖବର ପଠାଉଥିଲେ ବା ପାରା ଉପରେ ନିର୍ଭର କରୁଥିଲେ। ଏହାପରେ ରାଜରାଜୁଡ଼ାମାନେ ଦୂତ ସାହାଯ୍ୟରେ ଖବର ନେବା ଆଣିବା କରୁଥିଲେ। ଏହାପରେ ଚିଠିପତ୍ର ମାଧ୍ୟମରେ, ତାପରେ ରେଡ଼ିଓ, ଟେଲିଭିଜନ, ତାପରେ ବିଭିନ୍ନ ଖବରକାଗଜ ଦ୍ୱାରା ଆମେ ସୂଚନା ପାଉଥିଲେ ବା ଦେଉଥିଲେ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଆଗେଇ ଗଲାଣି। ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍ ମାଧ୍ୟମରେ ମଣିଷ ପୃଥିବୀକୁ ତାର ହାତ ମୁଠାରେ ରଖି ପାରିଛି। ଯେମିତି ପୃଥିବୀଟି ଏଗୁଣି ତା ହାତ ମୁଠାରେ ଅଛି। ତାହେଲେ ପିଲାମାନେ, ଏହିପରି ଭାବରେ ମଣିଷ ତାର ଜ୍ଞାନ ଓ କୌଶଳ ପ୍ରୟୋଗ କରି ପରିବେଶର ପରିବର୍ତ୍ତନ ଆଣିପାରିଛି ଏବଂ ପ୍ରାକୃତିକ ପରିବେଶକୁ ମାନବୀୟ ପରିବେଶରେ ପରିଣତ କରିପାରିଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖ ଏବଂ ବୁଝିବାକୁ ଚେଷ୍ଟା କର।